ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡକାଯାଇଛି ଯେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ସମ୍ବିଧାନ ଦେଇଥିବା ଅଧିକାର ଏବଂ ସମ୍ବିଧାନ ଦେଇଥିବା ଅଧିକାରକୁ ନେଇ ଶ୍ରମିକମାନେ ଯେତେବେଳେ ଧାରଣା ଦେଇଥିଲେ, ଯେତେବେଳେ ତାଙ୍କର ହକ୍ ପାଇଁ ଲଢ଼େଇ କରିବା ପାଇଁ ବସିବାକୁ ଚାହିଁଲେ, ସେତେବେଳେ ସେଠି ତାଙ୍କୁ ନିଷିଦ୍ଧାଞ୍ଚଳ ଘୋଷଣା କରାଗଲା। ସେମାନେ ଯେତେବେଳେ ଥାନା ଆଗରେ ବସିଲେ ତାଙ୍କର ପ୍ରତିବାଦ କରିବା ପାଇଁ, ସେତେବେଳେ ଭାରତୀୟ ଜନତା ପାର୍ଟିର କିଛି ଅନାମଧ୍ୟ ବ୍ୟକ୍ତି ପତାକା ଧରି ଆସି ଆମର ବସିଥିବା ଧାରଣାରତ ଶ୍ରମିକମାନଙ୍କୁ ଯେତେବେଳେ ଆକ୍ରମଣ କଲେ, ଏବଂ ସେଠି ଉପସ୍ଥିତ ଥିବା ବିଧାୟକଙ୍କର ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟଙ୍କୁ ମଧ୍ୟ ଗାଳିଗୁଲଜ କଲେ। ଏହାପରେ ଯେତେବେଳେ ଆମ ଦଳର ଆଠଗଡ଼ ପାର୍ଟି ଅଫିସର ସମ୍ପାଦକ ସାନ ଭାଇ କେଶବ ଚନ୍ଦ୍ର ଜେନା ସିଏ ଯେତେବେଳେ ଗଲେ FIR ଦେଇକି ଆସିଲେ, ସେତେବେଳେ କିଛି କାର୍ଯ୍ୟାନୁଷ୍ଠାନ ନିଆହେଲା ନାହିଁ। ହଠାତ୍ ରାତି ଅଧରେ ଗତକାଲି ରାତି 2 ବେଳେ ଗୋଟେ ସନ୍ତ୍ରାସବାଦୀକୁ ଧରିଲା ଭଳି, ଯେଉଁଭଳି ତା ଘର ଚାରିପଟ ପୋଲିସ ଛାଉଣୀ କରି ତା ଛାତ ଉପରେ ଚଢ଼ି ତାର ସିଡ଼ି ବାଟକୁ ବାଡ଼େଇ ସେ କବାଟକୁ ଭାଙ୍ଗି ତା ଭିତରେ ପଶି ରାତି ଅଧରେ ଉଠେଇ ନେଲେ, ଇଏ କେଉଁ ବ୍ୟବସ୍ଥା? ଆଜି ଆଇନ ଯଦି ରକ୍ଷକ ଭକ୍ଷକ ହେବ, ଏଇ ପୋଲିସମାନେ ଯଦି ରାତି ଅଧିଆ ଭଳି ଜୁଲୁମ କରିବେ, ନାଲି ଆଖି ଦେଖେଇବେ, ତାହେଲେ ଗରିବ ଲୋକ ନ୍ୟାୟ ପାଇବ କେମିତି? ତମେ ଯେତେ ଧମକ ଦିଅ, ତମେ ଯେତେ ଚମକ ଦିଅ, ଏଠି ଆଇନର ଆଶ୍ରୟ ଆମେ ନେଇକି ମଧ୍ୟ ଯଦି ଆଜି ଆମେ ନିନ୍ଦିତ ହେଉଛୁ, ରାତି ଅଧରେ ଗିରଫଦାରୀ ହେଉଛି, ତାହେଲେ ଆମେ ଆଇନକୁ ହାତକୁ ନେବାକୁ ମଧ୍ୟ ପ୍ରସ୍ତୁତ ଅଛୁ। କାରଣ ଲଢ଼େଇ ନିଶ୍ଚିତ ହେବ, କାରଣ ଜୟପ୍ରକାଶ କହିଥିଲେ ଯେତେବେଳେ ଗରିବ ଗୁରୁବାଙ୍କ ଉପରେ ଲଢ଼େଇ ହେବ, ତାକୁ ପ୍ରତିବାଦ କରିବା ପାଇଁ କେହି ରହିବା ଦରକାର। ବିଜୁ ଜନତା ଦଳ ସଦାସର୍ବଦା ଗରିବ ପାଇଁ, ଶ୍ରମିକ ପାଇଁ, କୃଷକ ପାଇଁ ଲଢ଼େଇ କରିଛି। ଲୋକଙ୍କ ହକ୍ର ଲଢ଼େଇ ବିଜୁ ଜନତା ଦଳ ଲଢ଼ିଛି। ଦାବିପତ୍ର ଆମେ ନିଷ୍ପତ୍ତି କରୁଛୁ, ଏ ଗିରଫଦାରୀର ପ୍ରତିବାଦ କରୁଛୁ, ଏକୁ ଘୋର ନିନ୍ଦା କରୁଛୁ, ଏବଂ ଆମେ SPଙ୍କୁ ଜଣେଇବୁ, 7 ସମୟ ନେବୁ ଦଳ ତରଫରୁ, ଏବଂ ତାପରେ ଆମେ ଉପରକୁ ଜଣେଇବୁ, DGଙ୍କୁ ଜଣେଇବୁ, ଏବଂ ଯଦି ସେଠୁ କିଛି ନ୍ୟାୟ ନ ମିଳିଲା, ଅପରପକ୍ଷରେ ଆମେ ଯେତିକି ଲୋକଙ୍କର ନାଁ ଦେଇଛୁ, FIR କରିଛୁ, ସେମାନଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନହେଲା, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ, ଏହାର ପ୍ରତିବାଦ କରିବ।